ଜନ୍ମରୁ ଆଜ୍ଞା ଅଣ୍ଡର ପିଲା ଆଜ୍ଞା ନାକ ତଳେ ବାଳ ଚୁପ ଆଜ୍ଞା ଆରେ ମୁଁ ଖଣ୍ଡ ରାଗି ଭାଇ କଥା ନାହିଁ ରେ ତୋର ତୋର କୁଳ କି କୁଳ ଆଜ୍ଞା ପିଆଜ କଳ ରସୁଣ କଳ ଟମାଟୋ କଳ ତାଳ କଳ ମଣିଷ ମଣିଷ ଆକଳ ତାକଳ ଆକଳ ଆରେ ମୂର୍ଖ ପିଲା ପିଆଜ ରସୁଣ ଟମାଟୋ କଳ କଥା ନାହିଁ ରେ ବୋ ତୋର ବର୍ଣ୍ଣରେ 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 ଓଡ଼ିଆ ଭଦ୍ରମଣ୍ଡଳୀ ଯାହା କହିବୁ ଟିକେ ଓଡ଼ିଆରେ କହିଲେ ସମସ୍ତେ ବୁଝିପାରିବେ ତାର ପ୍ରଣାଳୀ କହିପାରିବୁ କାହିଁ କହିଲୁ ଆମର ଆମେ ତ ହରିଜନ ଜାତି ଆମର ଆମେ ତ ହରିଜନ ଜାତି ଆମର କରିଛି ଭାରତ ଆଇନ ଜାତି ଆମର ଆମେ ତ ହରିଜନ ଜାତି ଆମର କଣ ଜବରଦସ୍ତରେ ଖୁଆଇଦେଲେ ଆରେ ମୂର୍ଖ ଆରେ ବାହାରକୁ ମାନେ ଝାଡ ଯିବା କଥା ନାହିଁ ବାହାଘର ମାନେ ତୋର ଶ୍ୱଶୁର ଘର ତୋର ବୋଉ ପିଲା ହେଲା ମୂର୍ଖ ପିଲା ତୁ କି ମାଷ୍ଟର ପେଟେ ମତ ବିକି ବୁଲୁଛୁ ଭଲ ବୁଦ୍ଧିରେ ଲେଖିବୁ ନା ମାଇଲି ଉପରେ ବୁଦ୍ଧିରେ ଲେଖି ରହିବ ସଞ୍ଚଳନ ଲେଖେ ହରେ ମୂର୍ଖ ପିଲା ତତେ କଣ ଦେଖିବି ରେ କାଇଁ ଆଗ୍ରହ ଭଳିଆ ଆଉ ସୁନ୍ଦର ଦଉନୁ ଏମିତି ମଝିରେ ଆଜ୍ଞା ଏମିତି ବୁଲି ବୁଲି ଯିବ
ତୁ ଯାହା ଲେଖିଲେ ମୁଁ ପୁରା ପୁରି ବୁଝିଗଲି ରେ କଣ ବୁଝିଲା କଣ ବୁଝିଲ ମାନେ ଏପଟେ ଗୋଟିଏ ସୁନ୍ଦର କରି କଡ ଲେଖିଲୁ ସେପଟେ ମଧ୍ୟ ସୁନ୍ଦର କରି କଡ ଲେଖିଲୁ ମଝିରେ ଚକାଟା କଲୁ ତୋଳେଇକି ଉପରୁ ଟେକିଲୁ ମାନେ ଲେଖିଲୁ ତୁ କଟକ ସେମିତି ନାହିଁ ଆଉ କଣ ବୋଲି ଲେଖିଲୁ କଟକ ପାଲୁ ବଜାର ଗୋଟେ ମୋ ଶ୍ୱଶୁର ଘର କଟକ ପାଲୁ ବଜାର ଶଳା ଘରେ ରହି ମୁଁ ତ ଶାଢ଼ୀ ଘରେ ରହି ମୁଁ ତ ମଦ ମାରୁଛି ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ହାଡ଼ି ଯାଉଛି ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ଶ୍ରେଷ୍ଠ ବଜାର ହଉଛି ତୋର ଶ୍ୱଶୁର ଘର ଶଳାଶାଳୀ ଘରେ ରହି ଏବେ ତୋର ଶଳାଶାଳୀ କେତେ ମୂର୍ଖ ପିଲା ଗଣତି ରେ ଭୁଲ କରୁଥିବୁ ରେ ତାଙ୍କୁ ଗାଳି କରୁଛୁ ଶଳା ଶ୍ୱଶୁର ବୋଲି କହିଲୁ ଆଉ ଶ୍ୱଶୁରକୁ ଆଜ୍ଞା ଦିଲକୁ ନମସ୍କାର କଲି ତତେ ଭଲ ମର୍ଯ୍ୟାଦା କରୁଥିବେ ତ ଶ୍ୱଶୁର ପଳଉଥିବୁ ତତେ ଦେଖିଲା ମାତ୍ର ତୋର ଶଳାଶାଳୀ ଆମର ମଦୁଆ ଜୈ ପଳେଇଲା ବୋଲି ଖାଲି ଟେକା ପଥର ମାରୁଥିବେ ଶ୍ୱଶୁର ଘରେ ଟେକା ପଥର ମାରିବେ କହିଲୁ ସେଥିରୁ ଖାଇଲେ ଭାରି ସେଥିରୁ ଖାଇଲେ ଭାରି ମଜା ଲାଗୁଛି ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାବୁ ହାଡ଼ି ଯାଉଛି ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାବୁ ଆମର ବର୍ତ୍ତମାନ ସାହୁ ଫ୍ୟାମିଲି ରାଜେନ୍ଦ୍ର ସାହୁ ବାବୁଙ୍କର ପୁତ୍ର ଯଶରାଜ ଏବଂ ରୁସ୍ତମ ତାଙ୍କର ବାର୍ଷିକ ଉତ୍ସବ ଉପଲକ୍ଷେ ଆମର ଏଇ ନାଟକ ପରିବେଷଣ କରାଯାଉଛି ତେଣୁ ଏଇ ନାଟକରେ ବର୍ତ୍ତମାନ ହରିଅର୍ଜୁନ ବିଜେ କରିବେ ଏଇ ଭାରତ ନାଟକରେ ହରିଅର୍ଜୁନ ଆସିବେ ସେ ହଉଛନ୍ତି ମେନ୍ ବୁଝିଲୁ ହରିଅର୍ଜୁନ ଆସିବା ପୂର୍ବରୁ ଏ ରାଜଦଣ୍ଡ ଝାଡୁ ମାରିକି ଯାଏ ଝାଡୁ ମରା କାମ କରୁନୁ ଏବେ କଣ ପାଇଁ କରୁନୁ କରେ ତତେ ଆମର ଆଜ୍ଞା ଶ୍ରୀ ଶ୍ରୀ ମାଣିକେଶ୍ୱର ନାଟ୍ୟକଳା ସଂସଦର ମୁଖ୍ୟ ପରିଚାଳକ ଶ୍ରୀ ସୀମାଞ୍ଚଳ ସାହୁ ବାବୁ ମାନେ ଆମ ଅନୁଷ୍ଠାନର ମ୍ୟାନେଜର ତତେ କାଢ଼ିଦେଲେ ତତେ କେତେ ଦିନ ହେଲା କାଢିଲେଣି କାଢିବାର ପ୍ରାୟ ମାନେ 15-20 ଦିନ ହେଇଯିବ ଆଜ୍ଞା ହେଲେ କାଢ଼ିଦେଲା ବୋଲି କଣ ମନ ଦୁଃଖ କରୁଛୁ ମୁଢେ ମୁଢେ ରହିଲି ହେଲେ ତୁ ବ୍ରହ୍ମପୁରରେ କଣ କରୁଛୁ ଚାକିରି କଲୁଣୁ ମାନେ ଟଙ୍କା ବାଲି ମାନେ ଭୋଜି ଭାତ ସବୁ ବାଢୁଛୁ
ছোট খরুন সে ঢাকু কাড়ি দেব হলে বর্তমান তো ব্রহ্মপুর সহর লেট্রিন সফা করছু রে হলে বাপ কত ঘন্টা কাম করছু আগে করছিলে 6 ঘন্টা আগে এবে সরকার আগে 12 ঘন্টা করে দেলা আগে বাপ এ চ 12 ঘন্টা তুই খটুছু তোতে ভোকও তো তো টমাটো পেঁয়াজ রসুন অর্জুন জিনিস সব মূর্খ পিলা কৌছু হুষ্ট পুষ্ট জোড়ালে খাওছু হুষ্ট পুষ্ট হবু নাকি আরে এলে ঝাড়ু কে মারিব কোন ঘরে অছন্তি কে রে ইয়া আজ্ঞা খুলি কোন ইয়ে সিএ সিএ কোন কৌছু রে ইয়া লো বুঝবাল ইয়া বলে কি জমগাল আউ ইয়া বলে তার কৌছু ইয়া ইয়া বলে বাজার সেই নে আউ এ ছোটা সেই নে ইয়া লো বুঝবাল ইয়া ইয়া বলে মি ইয়া রে কৌছু তোর শেয়ার তে কৌছু তোর শেয়ার তে কৌছু তোর কোন তামু কি দউছি আজ্ঞা কোন মতে দউছি তামু কি দউছি আজ্ঞা হা হা আমার আজ্ঞা দেখলে মাত্রে দৌছি কোন দৌছি আমি মাস্টি লোক তোম ঘর কোথাও যাইছু বলে তো স্ত্রী এমনি ওরণটা পকাই গিয়া কথা হচ্ছে আমার বাইক বাবু তোর কত বড় না কত উচ্চের হাইটে মোটার সব বড় সব বড় তাকু মধ্যে দেখিলা মাত্র কে দেই দউছি রে ওরণা ওরণা আউ আমার স্পিড বানা সে তোর কত ছোট সে কি ছোট বলে ছোট লোক দেখিলে সে ছোট লোক দেখিলে ওরণা দব সে বড় বড় লোক 150 এমনি লোক দেখিলে দাও হ্যাঁ হেলে বাপ হেলে তো স্ত্রী আসিব জানি পারিব তাকে বলে তো স্ত্রী এটাকে দেখিয়া কাউড়া কি আগে কাগুড়া কো আরে তো স্ত্রী ঝড় মারিও পারে রে মো স্ত্রী কি মুডা কি আকি রাখি যা বাবু হা হা যা এই এই কাঁতুছ কোন আবো ঘর হলে ছোট পিলা কাঁদি লালা কাঁদুছ না তাতে ছোট পিলা লালা লাগ ধরেবো এই কাঁদি কইছ না কাঁটা করি হইছ দেখ
ହେଲେ ତୋ ସ୍ତ୍ରୀର ନାଁଟା କଣ କରେ? ଆରେ ମୂର୍ଖ ପିଲା, ନାଇଁ ରେ ନାନି ବୋଲି ଗୋଟେ କେହି ନାଁ ଅଛି ପୂର୍ବ କାଳର ନା ଆଜ୍ଞା, ଆମ ଗ୍ରାମର ବୃଦ୍ଧ ବୟସ ଲୋକ ଜାଣିବେ ପୂର୍ବର ନା ଆଜ୍ଞା, ପୂର୍ବ କାଳର ନାଁ ଥିଲା ଆଜ୍ଞା କଣ ବୋଲି ଛତା ପାଟ ରେଖି ଉପରସାଡ଼ି ତୈସା ଟାଙ୍ଗିରି ଏମିତି ନାଁ ଥିଲା ଆଜ୍ଞା, ମାନେ ଏ ଜାଗା ସବୁ ପୂର୍ବର ନା ପୂର୍ବର ନା ଆଜ୍ଞା ଏବର ନା ସେ ବୁଢା ବାବୁ ଆମର ତୋର ବଡ ବାପା ହେବେ? ପଚାରି ଦେଖିବା ତମେ ମୋର ବଡ ବାବା ନି ବଂଶ ଗୋଟେ ଗାଁ ଗୋଟେ ସାଇ ଗୋଟେ ଘର ମାନେ ତୋ ବାପାର ବଡ ଭାଇ ତୁମର ଭଇତା ହରେ ମୂର୍ଖ ସଣ୍ଡଳା ପିଲା ବୋପାର ବଡ ଭାଇ ହେଲେ ମାର ଘୋଇତା ହବ ନା ଦେଶର ହବ ରୁ ହେଲେ ତୋ ବଡ ବାବୁ କଣ ପଚାରୁ କଣ ତାଙ୍କ ଆଗର ନାଁ ଥିଲା ଆଜ୍ଞା ଛତା ପାଟ ରେଖି ପ୍ରସାଇ ଏମିତି ନାଁ ଥିଲା ନାନି କୁନି ରୁନି ଝୁଞ୍ଜି ଅନି ବନି ସିନି ମିନି କୁନି ମୁଁ ମାଇପ ନା ନାନି ହରି ବୋଇ ଆଜ୍ଞା ହେଲେ ତୋ ମାଇକି ନାକୁ ନାନି ବୋଲି ଲାଗିଲେ ଆସିବ କିରେ ତୋ ଘର କୁଆଡେ? ମୋ ଘର ତ ଆଜ୍ଞା ବନ୍ଧାଡ଼ରେ ଆଜ୍ଞା। ବନ୍ଧାଡ଼ରେ କଣ କରୁଥିଲେ? ସେଠି ମାଛ ଚରଉଛି ଘୋଷିରେ ଜଗିଛି ଆଜ୍ଞା। ମାଛ ଚରଉଛୁ? ନାଇଁ ମାଛ ଜଗିଛି ଘୋଷିରେ ଚରଉଛି ଆଜ୍ଞା। ସେମିତି କହୁନୁ ହେଲେ ନାନି ବୋଲି ଲାଗିବି ଡାକିଲିଆ ହ୍ୟାଲୋ।